ସୁପ୍ରଭାତ ପିଲାମାନେ। ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା। ଆମେ ପୂର୍ବରୁ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ଏବଂ ପଢ଼ିବା ଜାଣିଛନ୍ତି। ଆଜି ଆଉ ଟିକେ ସେଇ ସଂଖ୍ୟାମାନଙ୍କ ବିଷୟରେ ଅଧିକ ଆଲୋଚନା କରିବା। ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆମେ ଏଗୁଡ଼ିକ ସବୁ କରିଛନ୍ତି। ହେଲା, ଆଜି ଏଇ ଯେଉଁ ସଂଖ୍ୟା ସମ୍ବନ୍ଧରେ ଆମେ ବନ୍ଧନୀର ବ୍ୟବହାର ଜାଣିବା। ଆଚ୍ଛା, ଗୋଟେ ଦୋକାନରେ, ମାନେ ଗୋଟେ ସାଇକେଲ ଦୋକାନରେ 20ଟି ସାଇକେଲ ଥିଲା। ଆଚ୍ଛା, ଦୋକାନୀ ପ୍ରଥମ ଦିନ ବିକ୍ରି କଲା ପାଞ୍ଚଟି। ପ୍ରଥମ ଦିନ ବିକ୍ରି କଲା ପାଞ୍ଚଟି, ଦ୍ୱିତୀୟ ଦିନ ବିକ୍ରି କଲା ତିନୋଟି, ତୃତୀୟ ଦିନ ବିକ୍ରି କଲା ଆଠଟି। ହେଲା, ମାନେ ସାଇକେଲ ଦୋକାନରେ ଥିଲା 20ଟି। ସେଇ 3 ଦିନରେ, ମାନେ ପ୍ରଥମ ଦିନ ପାଞ୍ଚଟି, ଦ୍ୱିତୀୟ ଦିନ ତିନୋଟି, ତୃତୀୟ ଦିନ ଆଠଟି ବିକ୍ରି କଲା। ତାହେଲେ ଆମେ ଏହି ପ୍ରଶ୍ନଟିକୁ କେମିତି ଦୁଇଟି ପ୍ରଣାଳୀରେ ସମାଧାନ କରିବା, ଦେଖ। ପ୍ରଥମ ପ୍ରଣାଳୀରେ ହେଲା, ମୋଟ ଦୋକାନରେ କେତୋଟି ସାଇକେଲ ଥିଲା? ପ୍ରଥମ ପ୍ରଣାଳୀରେ କେତୋଟି ସାଇକେଲ ଥିଲା? ଦୋକାନରେ କେତୋଟି ସାଇକେଲ ଥିଲା? ପ୍ରଥମ ଦିନ ବିକ୍ରି ପରେ କେତେ ରହିଲା? ଦ୍ୱିତୀୟ ଦିନ ବିକ୍ରି ପରେ କେତେ ରହିଲା? ତୃତୀୟ ଦିନ ବିକ୍ରି ପରେ କେତେ ରହିଲା? ତାହେଲେ ଆମେ ଦେଖିବା, ମୋଟ ସାଇକେଲ ଥିଲା କେତେ? 20ଟି। ପ୍ରଥମ ଦିନ ବିକ୍ରି ହେଇଛି ପାଞ୍ଚଟି। ଆଚ୍ଛା, ରହିଲା କେତେ? 15ଟି। ତ ମାନେ ପ୍ରଥମ ଦିନ ବିକ୍ରି ପରେ ସାଇକେଲ ରହିଲା 15ଟି। ପୁଣି ଦ୍ୱିତୀୟ ଦିନ ବିକ୍ରି କରିଛି କେତେ? ତିନୋଟି। ତାହେଲେ 15। ତାହେଲେ ଦ୍ୱିତୀୟ ଦିନ ଯେଉଁ ତିନୋଟି ବିକ୍ରି ହେଲା, ରହିଲା 12ଟି। ପୁଣି ତୃତୀୟ ଦିନ ବିକ୍ରି କରିଛି ଆଠଟି। ତୃତୀୟ ଦିନ ତାହେଲେ 12 ମାଇନସ୍ ଏଇଟ୍, ରହିଲା ଚାରୋଟି। ତାହେଲେ ଆମେ ଏଇ ଯେଉଁ ପ୍ରଥମ ପ୍ରଣାଳୀରେ କଲେ ଯେ ସାଇକେଲ ଥିଲା କେତୋଟି, ପ୍ରଥମ ଦିନ ପରେ କେତୋଟି ରହିଲା, ଦ୍ୱିତୀୟ ଦିନ ପରେ କେତୋଟି ରହିଲା, ତୃତୀୟ ଦିନ ପରେ କେତୋଟି ରହିଲା। ଦ୍ୱିତୀୟ ପ୍ରଣାଳୀରେ ଯେ ମୋଟ ସାଇକେଲ ଥିଲା 20ଟି, କେଉଁ ଦିନ କେତୋଟି ବିକ୍ରି ହେଇଛି? ଆମେ ଜାଣିଲେ ପ୍ରଥମ ଦିନ ପାଞ୍ଚଟି, ଦ୍ୱିତୀୟ ଦିନ ତିନୋଟି, ତୃତୀୟ ଦିନ ଆଠଟି। ଆଚ୍ଛା, କେଉଁ 3 ଦିନର ମୋଟ ବିକ୍ରି? ତାହେଲେ ମୋଟ ବିକ୍ରି ହେଲା ଫାଇଭ୍, ଥ୍ରୀ, ଏଇଟ୍। କେତୋଟି ବିକ୍ରି ହେଲା? 16ଟି। ତାହେଲେ 3 ଦିନ ପରେ କେତୋଟି ରହିଲା? ତାହେଲେ ମୋଟ ସାଇକେଲ ହେଲା 20ଟି, ବିକ୍ରି ହେଲା 16ଟି, ରହିଲା ଚାରୋଟି। ତାହେଲେ ଦୁଇଟି ପ୍ରଣାଳୀରେ ଆମେ କଲେ ମଧ୍ୟ ଆନ୍ସର ଆମେ ଏକା ପାଇଲେ। କିନ୍ତୁ ଯେହେତୁ ଆମେ ଏଠି ବନ୍ଧନୀର ବ୍ୟବହାର ଜାଣିବା, ତାହେଲେ ବନ୍ଧନୀର ବ୍ୟବହାର ଲେଖିଲେ ତାହେଲେ ଆମେ କେମିତି କରିବା ନା, ମୋଟ ସାଇକେଲ ହେଲା 20, ବିକ୍ରି ହେଲା 3 ଦିନରେ ଆମର 5 ପ୍ଲସ୍ 3 ପ୍ଲସ୍ 8। ତାହେଲେ 20 ମାଇନସ୍ ପାଞ୍ଚ ତିନି ଆଠ, ଆଠ 16 ହେଲା ଚାରି। ତାହେଲେ ତାର ଯେଉଁ ବନ୍ଧନୀର ବ୍ୟବହାର, ଏଇ ଯେଉଁ ଯେହେତୁ 3 ଦିନର ମୋଟ ବିକ୍ରି ଆମେ ଗୋଟେ ଏକାଥରେ ଗୋଟିଏ ସଂଖ୍ୟାରେ ପ୍ରକାଶ କଲେ, ତାପରେ ମୋଟ ସାଇକେଲରୁ ତାକୁ ମାଇନସ୍ କଲେ। ତେଣୁ ଆଜି ଆମେ ଏଇ ଯେଉଁ ସଂଖ୍ୟା ସମ୍ବନ୍ଧରେ ଅଧିକ ଆଲୋଚନା କରିବା ଭିତରେ କେବଳ ବନ୍ଧନୀର ବ୍ୟବହାର ଜାଣିଲେ। ଆସନ୍ତା ପିରିୟଡ଼ରେ ଆମେ ଏଇ ଯେଉଁ ବନ୍ଧନୀ, ପୁଣି ସେ ଯେଉଁ ଚାରି ପ୍ରକାର ବନ୍ଧନୀ, ସେ ବିଷୟରେ ଜାଣିବା। ଧନ୍ୟବାଦ।